ଆଜ୍ଞା ମୁଁ ସିନା ଆସିକି ଏଡ଼େ ବଡ଼ ଚ୍ୟାନେଲରେ କାମ କରୁଛି, ମୁଁ ପାଣି କହିଲେ ମୋତେ ଆଣି ମିନେରାଲ ଦେଇଦେଉଛନ୍ତି, କିନ୍ତୁ ଥରେ ଭାବିଲେ ଯେଉଁ ଗାଁ ଲୋକମାନେ ହୁଅନ୍ତୁ ନହେଲେ ଯେଉଁ ଗରିବ ଶ୍ରେଣୀର ଲୋକମାନେ ହୁଅନ୍ତୁ, ଯେଉଁମାନେ ଟ୍ୟାପ୍ ପାଣି ଉପରେ ନିର୍ଭର କରନ୍ତି, ସମୟରେ କେତେବେଳେ ପାଣି ଆସିବ ଆଉ ସେମାନେ ଯାଇକି ନଈରୁ ପାଣି ଆଣି ପିଅନ୍ତି, ଯେଉଁମାନେ ପାଖରେ ଥିବା ନାଳ ଧୀରେ ଗାଧାନ୍ତି ଆଉ ନଈ ପାଣି ଉପରେ 100% ନିର୍ଭର କରନ୍ତି, ତାଙ୍କେ ଯିବେ କୁଆଡ଼େ? ମାରଣ ଏଇ ପାଣି ତ ପିଇବେ, କିନ୍ତୁ କେଉଁ ପାଣି ପିଇବେ ଟିକେ ଦେଖନ୍ତୁ। ବୋଲ କିଏ ଗୋଟେ 3-4 କିଲୋ ସରଫ କିଣି ଗୋଳେଇକି ଢାଳି ଦେଇଛି? ନାଇଁ ଆଜ୍ଞା, ଇଏ ସରଫ ପାଣି ନୁହଁ, ଇଏ ପାଖାପାଖି ଥିବା କେତେ ଗୁଡ଼େ କମ୍ପାନୀର ଆବର୍ଜନା ପାଣି ଗୁଡ଼ାକ ଆସିକି ନଈରେ ମାନେ ମନ ଇଚ୍ଛା ତାଙ୍କେ ମିଶୁଛନ୍ତି, ଆଉ ଯେଉଁଥିପାଇଁ କୌଣସି ବାଧ୍ୟବାଧକତା ନାହିଁ। ଯିଏ ଯେମିତି ପାରିବ ମାନେ ପାଣି ଛାଡ଼ିପାରିବ ନାଳକୁ, ଦେଖୁନାହାନ୍ତି? ଆଜ୍ଞା ଏତିକିରେ କଥା ସରିନି, ଆହୁରି ଆସନ୍ତୁ। ଆମର ଯେଉଁଠି ମୁଁ ରହୁଛି ତାଙ୍କର ସାଇଡ଼ ଘରେ ଯେଉଁ ଉପର ଛାତକୁ ଯାଇ ତଳକୁ ନେବେ ଯେଉଁ ନାଳଟା ଯାଇଛି, ସେଠି ବି ବହୁତ ଲୋକ ଗାଧୁଆ ପାଧୁଆ କରନ୍ତି, ସେଠି ଏର ଯେଉଁ ଖାଇ ପିଇକି ଏମିତି ଅବସ୍ଥା କରିଛନ୍ତି, ମୋତେ ସେଟା ନାଳ କମ୍ ବିଲ ଜାଦା ଦେଖାଉଛି, ଦେଖନ୍ତୁ। ଆଜ୍ଞା ଏତିକିରେ ବି ସରିନି, ଆମ ଗାଁ ପାଖର ନଦୀରେ ଗାଧୁଆ ଗଲେ ଏଡ଼େ ସରଦା, ମୋତେ ସହରର ଟେକା ପାଣି ବିଲୁ ବୁଲୁ ପସନ୍ଦ ନାହିଁ, ଏବେ ଆମ ଗାଁକୁ ଗଲେ ମୁଁ କହୁଛି ହିଲୋ ଦେଖୁନାହାନ୍ତି? ଏ ପ୍ରଭୁ ମୁଁ କ'ଣ କରିବି, ଏଇଠି ଆମ ସରକାର ସବୁବେଳେ କହୁଛନ୍ତି ନଦୀକୁ ସୁରକ୍ଷିତ ରଖିବା, କିନ୍ତୁ ନଦୀ ପୋତି ହେଇ ହେଇ ରିଙ୍ଗ ବନ୍ଧ ଉଠି ଉଠି ଆଉ ଏ ଯେଉଁ ଲୋକମାନେ ଯେଉଁମାନେ ବଡ଼ ବଡ଼ କମ୍ପାନୀବାଲା ସେ କେମିକାଲ ପାଣି ଗୁଡ଼ା ତା ଭିତରେ ଛାଡ଼ି ଦେଉଛନ୍ତି, ଆଉ କେମିକାଲ ପାଣି ଯାଇକି ନଈର ଅବସ୍ଥା ଏତା। 2020 ଯେଉଁ ପାଣି ଆସିଲା ନାଲକୋର ଆସପଣ୍ଡର ପାଣି ଏବଂ କଳିଙ୍ଗନଗର ଯେଉଁ କାରଖାନାର ଯେଉଁ ବର୍ଜ୍ୟବସ୍ତୁ ଯେଉଁ ଆସିଲା, ସେଥିରେ ଘାସ ବି ଉଠିଲାନି, ଫସଲ କଥା ଦୂରେଇଥାଉ। ତେଣୁ ବ୍ରାହ୍ମଣୀ ବର୍ତ୍ତମାନ ତାର ବ୍ୟାରେଜ୍ ନିର୍ମାଣ କରୁ ଯେଉଁ କମ୍ପାନୀ ଯେଉଁ କରିଛନ୍ତି, ବ୍ରାହ୍ମଣୀକି ବିଶୋଧନ କରାଯାଉ। ଆମେ ସରକାରଙ୍କ ପାଖରେ ଏହା ଦାବି କରିବୁ କି ବ୍ରାହ୍ମଣୀକୁ ପ୍ରଦୂଷଣ ମୁକ୍ତ କରନ୍ତୁ, କାହିଁକି ନା ଅନେକ ଗୁଡ଼ିଏ ଲୋକ ଅଛନ୍ତି ଏବେ ଯେଉଁମାନେ କି ନଦୀ ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ, ଏମିତି ବି ଅନେକ ଜାଗାରେ ଦେଖିବେ ନଦୀର ପାଣି ମଧ୍ୟ ଲୋକ ପିଉଛନ୍ତି। ଆଜ୍ଞା ଏତେ ଆଡ଼େ ଆମେ କାହିଁ ଯିବା, ଆମେ ଟିକେ ସ୍ମାର୍ଟ ସିଟି ବୁଲିବା, ଆଉ ଆମ ସ୍ମାର୍ଟ ସିଟି ସାଇଡ଼ରେ ଯାଇଥିବା ଦୟା ନଦୀର ଅବସ୍ଥା ଆଉ ସେଇଠିର ଯେଉଁ ଲୋକମାନେ ନିର୍ଭର କରନ୍ତି ସେ ନଈ ଉପରେ, ଟିକେ ସେମାନଙ୍କର ଅବସ୍ଥା ଦେଖନ୍ତୁ ଆଉ ନଈର ଅବସ୍ଥା ବି ଦେଖନ୍ତୁ। ଆଉ ଯେତେବେଳେ ଲୋକ ଅବସ୍ଥାରେ ପଡ଼ିଥାଏ ସେ ତ କହିବେ ନା, ଆଜ୍ଞା ମୁଁ ବି ତାଙ୍କ କଥା ଶୁଣିଲି, କାହିଁକି ନା ସେ ଯେଉଁଟା କହୁଛନ୍ତି ସେଇଟା ଠିକ୍, ତାର କିଛି ରକ୍ଷଣାବେକ୍ଷଣ ଠିକ୍ରେ ହେଇପାରୁନାହିଁ, କିନ୍ତୁ ପଇସା ଖର୍ଚ୍ଚ ହେଉଛି, ଲୋକମାନେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ତେଣୁ ସରକାର ଏହା ଉପରେ ଟିକେ ଭଲକି ଦୃଷ୍ଟି ଦେବା ଦରକାର। ହଁ ଏର ଯେଉଁ ମୁଁ ଥରେ କିଛି ଦିନ ପୂର୍ବରୁ ଦେଖିଥିଲି ଆମର ମେୟର ମ୍ୟାଡ଼ାମ କିଅଁ କହିଲେ ଜଣଙ୍କ ଦୁଆର ମୁହଁରେ ଯାଇ ଛିଡ଼ା ହେଇକି ସେ ମଉସା ଛିଡ଼ା ହେଇଛନ୍ତି, କହିଲେ ଏଇ ଯେଉଁ ଡ୍ରେନ୍ ତୁମ ଘର ଡ୍ରେନ୍ ଏପଟେ କାହିଁ ଯାଇଛି, ଆଉ ଯଦି ଏପଟେ ତମେ ଆଉ ନାଳ ପାଣି ଛାଡ଼ ବନ୍ଦ ନ କର, ଏ ସବୁ ନାଳ ପାଣି ତମ ଘର ଭିତରେ ନେଇ ପୁରେଇ ଦେବି, କହିଦେଲି। ଆଉ ଏମିତି ବି କରିଥିଲେ ମ୍ୟାଡ଼ାମ ଗୋଟେ ଆପାର୍ଟମେଣ୍ଟରେ ନେଇକି ସବୁଯାକ ଅଳିଆ ତାଙ୍କ ଆପାର୍ଟମେଣ୍ଟରେ ପକେଇ ଦେଇକି ଆଇଥିଲେ, ହେଲେ ଏ ଆପାର୍ଟମେଣ୍ଟକୁ କିଏ ପରମିସନ ଦେଇଛି, ସେ ପୁରା ଆପାର୍ଟମେଣ୍ଟର ଅଳିଆ ଆବର୍ଜନା ପାଣି କାଦୁଅ ପଙ୍କ ନାଳି ପାଣି ସବୁଯାକ ଏଇ ନାଳକୁ ଛାଡ଼ିବା ପାଇଁ କିଏ ପରମିସନ ଦେଇଛି? ଏତିକିରେ କଥା ସରିନି, ଆହୁରି ମୂଷା କହିଲେଣି। କିଛି ବର୍ଷ ହେଲା ସେ ପୁରା ଡ୍ରେନ୍ ହେଇଯାଇଛି, ବହୁ ଆପାର୍ଟମେଣ୍ଟର ଡ୍ରେନେଜ୍ ସିଷ୍ଟମ୍ ତା ଭିତରେ ପକାଇଛନ୍ତି, ତେଣୁ ସେ ପାଣି ପୁରା ମାନେ ପ୍ରଦୂଷଣ ହେଇଛି, ତା ଦେହରେ ପିଇବା କଥା ଛାଡ଼ନ୍ତୁ ଗୋଡ଼ ଧୋଇଲେ ମଧ୍ୟ ସଂକ୍ରମିତ ହେଇଯିବ, ଏଇଭଳି ଅବସ୍ଥା। ୱେଷ୍ଟ କେନାଲ ଯାଇଛି ଭୁବନେଶ୍ୱର ଭିତରେ, ଭୁବନେଶ୍ୱରବାସୀଙ୍କର ଗୋଟେ ଦୁଃଖ, ଇଏ ଏ କଥା ଠିକ୍ ନିର୍ବାଚନ ଆସିଲା ବେଳକୁ ମନେ ପଡ଼େ, କିନ୍ତୁ ନିର୍ବାଚନ ସରିଗଲା ପରେ ଯାହାକୁ ସେଇଆ, ଯଦି ଇଚ୍ଛା ଶକ୍ତିର ଅଭାବ ରହିବ ଏ କଥାକୁ କରିହେବ ନାହିଁ। ଆଜ୍ଞା ଇଚ୍ଛା ଶକ୍ତିର ଅଭାବ ନୁହନ୍ତି, ସେମାନେ ଆପଣଙ୍କୁ ସେଇ କ୍ୟାଟାଗୋରୀରେ ନେଇନାହାନ୍ତି ଯେ ଆପଣଙ୍କ ଦୁଃଖ ସିଏ ବୁଝିବେ, ସେଠି ଆଜି ପର୍ଯ୍ୟନ୍ତ ମେନ୍ ରୋଡ଼ର ପାଣି ସଫା କରିପାରୁନାହାନ୍ତି, ଦୁନିଆ ପାଲା ହେଉଛି, ସେଠି ଲଞ୍ଚ ବ୍ୟବସ୍ଥା ହେବ, ଆଉ ଆପଣଙ୍କୁ ପଚାରେ କିଏ,
ଆଜ୍ଞା ଯଦି ସ୍ମାର୍ଟ ସିଟିର ନାଁ ଦେଇଛନ୍ତି ତାକୁ ଯଦି ଠିକ୍ସେ ନିଭେଇ ପାରୁନାହାନ୍ତି ତାହେଲେ ସ୍ମାର୍ଟ ସିଟି ନାଁଟା ଉଠେଇ ଦିଅନ୍ତୁ ଆଉ ରଖନ୍ତୁନି ବୁଝିଲେ ଆହୁରି ଜଣେ କହିଲେଣି ରିଭାଇଭ୍ କରାଯାଆନ୍ତା ତାହେଲେ ଏଠି ମଧ୍ୟ ବୋଟିଂ ଫୋଟିଂର ମାନେ ହେଇପାରନ୍ତା ଏବଂ ଜଳ ନିଷ୍କାସନ କାର୍ଯ୍ୟ ବି ହେଇପାରନ୍ତା ଏବଂ ଅନ୍ୟ ଦିନେ ତା ଚାରିକଡ଼ ଯାକ ମଧ୍ୟ ମାନେ ଆପଣଙ୍କର ପାର୍କ ଭଳିଆ ଡେଭଲପ୍ କରିକି ବି ଲୋକମାନେ ତା'ର ମଜା ନେଇପାରନ୍ତେ ଏବଂ ସହର ସରସ ସୁନ୍ଦର ରହିପାରନ୍ତା ଏବଂ ସବୁଠୁ ବଡ଼ କଥା ହୁଅନ୍ତା ଯେଉଁ ଆପଣଙ୍କର ଅଳିଆ ଆବର୍ଜନା ପାଣି ନିଷ୍କାସନ କରାଯାଉଛି ସେଇଟାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ରହିଛି ସାର୍ ଆଜ୍ଞା ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ କି ଇଏ କେଉଁ ବାହାର କେଉଁ ଆଉ କେଉଁ ଦୁନିଆ ଦୂରର କଥା କହୁନେ ଆଉ ସାର୍ ବା ଯେଉଁଠି ରହୁଛନ୍ତି ଇଏ ବା ସେଇ ସ୍ମାର୍ଟ ସିଟି ଆଉ ନଜର କ'ଣ ପକେଇବେ ଇଏ ଚାଲିଗଲେ ପୁରା ସାଇଡ଼୍ରେ ଦେଖାଯିବ ତାଙ୍କେ ଜାଣିଶୁଣି ଅନ୍ଧ ହେଇଯାଇଛନ୍ତି ଆଖିରେ ଅନ୍ଧପୁଟଡ଼ା ବାନ୍ଧି ନିଜ ନିଜ କାମ କରୁଛନ୍ତି ତାଙ୍କ ଦେହକୁ ଚିମୁଡ଼ିଲେ ବି ସେ ବୁଝିପାରିବେନି ତାଙ୍କୁ ଟିକେ ଜାଗ୍ରତ କରିବାକୁ ପଡ଼ିବ ଆଉ ଆପଣମାନେ ହିଁ କରିପାରିବେ ଯଦି ଭାବୁଛନ୍ତି ଯେ ତାଙ୍କ କାମ ବେଳେ ଆପଣମାନଙ୍କୁ ସେ ତାଙ୍କେ ୟୁଜ୍ କରୁଛନ୍ତି ତାହେଲେ ଆପଣମାନେ ବି ତାଙ୍କୁ ୟୁଜ୍ କରନ୍ତୁ ୱେଷ୍ଟ କେନାଲ ଯାଇଛି ଭୁବନେଶ୍ୱର ଭିତରେ ଭୁବନେଶ୍ୱରବାସୀଙ୍କର ଗୋଟେ ଦୁଃଖ ଇଏ ଏ କଥା ଠିକ୍ ନିର୍ବାଚନ ଆସିଲା ବେଳକୁ ମନେ ପଡ଼େ କିନ୍ତୁ ନିର୍ବାଚନ ସରିଗଲା ପରେ ଯାହାକୁ ସେଇଆ ଯଦି ଇଚ୍ଛା ଶକ୍ତିର ଅଭାବ ରହିବ ଏ କଥାକୁ କରିହେବ ନାହିଁ ଆଉ ଯେତେ ମୁଁ କହିଲେ ଆପଣମାନେ କହିଲେ କହିଲେ ଆଜ୍ଞା କିଛି ହେବନି କାମରେ କରିବାକୁ ପଡ଼ିବ ଆଉ ଏଇ କାମଟା ସରକାର କରିବାକୁ ବାଧ୍ୟ ଯେଉଁ ବଡ଼ ବଡ଼ ଡେଙ୍ଗୁରା ପିଟୁଛନ୍ତି ସ୍ମାର୍ଟ ସିଟିକୁ ଆମେ ସ୍ମାର୍ଟ କରିଦେଇଛେ ସେ ସ୍ମାର୍ଟ ସିଟି ସ୍ମାର୍ଟ ନୁହେଁ ସେ ସ୍ମାର୍ଟ ସିଟି ହଉ ଆଜ୍ଞା ଏମିତି ଯଦି କିଛି କଥା ଅଛି ଆପଣମାନଙ୍କ ପାଖରେ ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ ଭିଡ଼ିଓ ବନାନ୍ତୁ ଆଉ ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141 ପକ୍କା ଭିଡ଼ିଓ ପଠେଇବେ ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କୁ ହସର କାରଣ ବନନ୍ତୁ ହସିଲା ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି ରହିଲି ନମସ୍କାର।